ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମୈତାପୁର ଠାରୁ ମାର୍କୋଣା ଯାଏଁ ରାସ୍ତାର ଅବସ୍ଥାନ ଦେଖିଲେ ଆଖି କେବେ ବିଶ୍ୱାସ କରିବନି। କେବେ ସରିବ ଏହି ନ୍ୟାସନାଲ ହାଇୱେ ପ୍ରଶସ୍ତିକରଣ କାମ, ସାଧାରଣରେ ଚର୍ଚ୍ଚା। ପଶ୍ଚିମବଙ୍ଗରୁ ପାଣି କୋଇଲି ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ ମଞ୍ଜରିପୁର ନିକଟରେ ଦୁର୍ଘଟଣା ବିଳମ୍ବିତ ରାତିରେ ହୋଇଥିବା ବେଳେ ବହୁ କ୍ଷୟକ୍ଷତି ହୋଇଥିବାର ନଜରକୁ ଆସିଥିବା ସହ ଡ୍ରାଇଭର ହେଲ୍ପର ଆଘାତ ହୋଇଥିବାର ଦେଖାଯାଇଛି। ସବୁଦିନ କିଛି ନା କିଛି ଅଘଟଣ ହେଉଥିବା ବେଳେ ଏହାକୁ ନେଇ ସବୁ ମହଲରେ ନୀରବ ଦ୍ରଷ୍ଟା ସାଜିଥିବା ବାବୁମାନେ ଏହି ରାସ୍ତାକୁ ନେଇ ଚେଇଁ ଶୋଇବା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ଜନସାଧାରଣ।